ଏମିତି ବାନ୍ତି ହେଇଗଲା ଆଉ। ହଁ ଖଟା ପାଣି ହଇଜ ଶାନ୍ତି ତମକୁ କେତେ ଥର ମନା କରୁଛି ସେ ବାଜ୍ୟ ଖାଦ୍ୟ ନ ଖାଇବା ପାଇଁ, ହେଲେ ତମେ କଣ ମୋ କଥା ଶୁଣୁଛ? ହେରା ଭାଇ ଚାଲ ଚାଲ ମୋ ଅପାକୁ ନେଇକି ଜଲ୍ଦି ମେଡିକାଲ ନେଇଯିବା। ମୋ ଅପା ଦେହଟା ଜମା ଭଲ ନାହିଁ ମ। ହଁ ସୋନିଆ ତୁ ଠିକ କହିଛୁ, ଚାଲ ଚାଲ ଶାନ୍ତି କା ମେଡିକାଲ ନେଇଯିବା। ସାର୍ ମୋ ଶାନ୍ତି କେମିତି ଅଛି? ମାଝି ବାବୁ କଂଗ୍ରାଚୁଲେସନ, ଆପଣ ବାପା ହେବାକୁ ଯାଉଛନ୍ତି। କଣ କହିଲେ ସାର୍? ମୁଁ ବାପା ହେବାକୁ ଯାଉଛି? ଆପଣ ସତ